ଯେତେବେଳେ ଇଲେକ୍ସନ୍ ପଡ଼ୁଛି ସେତେବେଳେ ନେତାମାନେ ଆସୁଛନ୍ତି ଭାଇ ବୋଲି କହି ଗୋଡ଼ ହାତ ଧରି ଭୋଟ୍ ନେଉଛନ୍ତି, ତାପରେ କୌଣସି ମଧ୍ୟ କାର୍ଯ୍ୟ କରିବା ନାହିଁ। ଦୁର୍ଗାଚରଣ ମଲ୍ଲିକ, ଜଙ୍ଗଗଡ଼ି ପଞ୍ଚାୟତ 6 ନମ୍ବର ୱାର୍ଡ କୁରକର। କଣ ସବୁ ଅଛି ଆପଣଙ୍କ ଗାଁରେ ବିକାଶ ହେଇଛି? ଆଜ୍ଞା, କଣ ସବୁ ବିକାଶ ହେଇଛି ଆପଣଙ୍କ ଗାଁରେ? କୌଣସି ବିକାଶ ନାହିଁ ଆଜ୍ଞା। ଏଇଠି ଗୋଟେ ଠାକୁର ଘର, ଆମର ଏଇ ମଲ୍ଲିକ ସାହି ଭିତରେ ଗୋଟେ ତ୍ରିନାଥ ଗାଦି ଘର, ଏଠି ମଧ୍ୟ କିଛି ଗୋଟେ ବିକାଶ ହେଇନି। ପାଣି ମଧ୍ୟ, ପାଣିର ସୁବିଧା କୌଣସି ପ୍ରକାର ନାହିଁ। ଯେତେବେଳେ ଇଲେକ୍ସନ୍ ପଡ଼ୁଛି ସେତେବେଳେ ନେତାମାନେ ଆସୁଛନ୍ତି ଭାଇ ବୋଲି କହି ଗୋଡ଼ ହାତ ଧରି ଭୋଟ୍ ନେଉଛନ୍ତି, ତାପରେ କୌଣସି ମଧ୍ୟ କାର୍ଯ୍ୟ କରିବା ନାହିଁ, ନାହିଁ କିଛି କରୁନାହାନ୍ତି। 2024 ଇଲେକ୍ସନ୍ ଅଛି ଆଜ୍ଞା, ଆମେ ଭଲ ପ୍ରାର୍ଥୀ ବାଛିଛୁ। ଆମ ଘର ପାଖ MLA ଫୁଲରେ ଭୋଟ୍ ଦେବୁ ବାସ। ସମସ୍ୟା କଣ ଦୂର ଭାବୁଛୁ ତ ଦୂର ହେଇଯିବ ବୋଲି? ଅମରେନ୍ଦ୍ର ଦାସ।